ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ଅରଡ଼ାପାଳ ଜଙ୍ଗଲରେ ଏସ୍ପି ଓ ପୋଲିସଙ୍କ ମିଳିତ ଅରଡ଼ାପାଳ ଜଙ୍ଗଲରେ କ'ଣ ସମସ୍ୟା ହେଇଛି ଯେ ଆଜି ଏସ୍ପି ଓ ପୋଲିସ ଭାବେ ମିଳିତ ହୋଇଛନ୍ତି? ସିଧାସଳଖ ପଚାରି ବୁଝିବା। ଆମର ଅନେକ ସମସ୍ୟା ହେଇଛି, କାରଣ ପ୍ରଶାସନ ପୋଲିସ ପ୍ରଶାସନ ଆମକୁ ପ୍ରଥମରୁ ଆମକୁ କହିଲେ କି ଆପଣମାନେ ଏଠି କାମ କଲେ ଆମେ ଭରଣ ପୋଷଣ ଟୋଟାଲି ଆମେ ଦେବୁ, ଏବଂ ଆମକୁ ମାଓବାଦୀଙ୍କୁ ଦମନ କରିବା ପାଇଁ ଆମକୁ କୁହାଗଲା। କ'ଣ କେମିତି କରିକି ଆମେ ଆଲୋଚନା କରିକି ତାଙ୍କ ସାଥିରେ କାର୍ଯ୍ୟକଳାପ କ'ଣ କେମିତି ନେଇପାରିବା, ତାଙ୍କ ସୂଚନା ପାଇ ଆମେ ଥାନାକୁ ଇନଫର୍ମେସନ୍ ଦେଉଥିଲୁ। ଥାନାରେ କାହାକୁ ଦେଉଥିଲେ ଯେଉଁ ଇନଫର୍ମେସନ୍? ରାଇସେନ ମୁର୍ମୁ, ସେତେବେଳକୁ ଆମ ଆଇଆଇସି ଥିଲେ ଥାନାର ଅଧିକାରୀ ଯିଏ ରାଇସେନ ମୁର୍ମୁ, ସେ ତାଙ୍କୁ ଦିଆଯାଉଥିଲା, ଏବଂ ସେ ତା ନେଇ କାର୍ଯ୍ୟକଳାପ ତାଙ୍କର କ'ଣ କେମିତି କରାଯାଏ ତାକୁ ଇନଫର୍ମେସନ୍ ଦେଲା ପରେ ସେମାନେ ପୋଲିସ ପ୍ରଶାସନ ପକ୍ଷରୁ ବି ଆମେ ସମସ୍ତେ ମିଳିମିଶି ତାଙ୍କୁ ଆୟତ୍ତ କରୁଥିଲୁ। ଏବଂ ଆମକୁ ବର୍ତ୍ତମାନ 2009ରୁ ଆରମ୍ଭ କରିକି ବର୍ତ୍ତମାନ 2018ରେ ଆମକୁ ବନ୍ଦ କରିଦେଲେ, ଯାହାଫଳରେ କି ଆମକୁ ଯେତିକି ବେତନ ଦିଆଯାଉଥିଲା ତାକୁ ବି ଆମକୁ ବନ୍ଦ କରିଦେଲେ, ଯାହାଫଳରେ କି ଆମେ ବର୍ତ୍ତମାନ ଆମେ ଆଶାରେ ହିଁ ରହିଯାଇଛି ଭଳିଆ ଆମକୁ ଲାଗୁଛି, ଏବଂ ଆମେ ଆଉ ତା ବାଦେ ଆଉ କିଛି କରିପାରୁନୁ। କେତେ ଟଙ୍କା ଯେଉଁ ମାସିକ ବେତନ ଦେଉଥିଲେ, କେତେ ଟଙ୍କା ପୋଲିସ ପକ୍ଷରୁ ଦିଆଯାଉଥିଲା? ଆମକୁ ମାତ୍ର 3000 ଟଙ୍କା ଦେଇକି ଆମକୁ ଛାଡ଼ିଥିଲେ। ସେ କିପରି ଭାବେ ଯେଉଁ ନକ୍ସଲପନ୍ଥୀଙ୍କ ସହିତ କିପରି ଭାବେ ସୂଚନା ତାଙ୍କଠୁ ଇଏ କରିକି ପୋଲିସକୁ ଇନଫର୍ମେସନ୍ ଦେଉଥିଲେ, ମିଶୁଥିଲେ, କ'ଣ କହିବେ ସେ ବିଷୟରେ? ନକ୍ସଲପନ୍ଥୀଙ୍କ ସାଙ୍ଗରେ ଆମେ ମିଶିବା, ଆଜ୍ଞା ଆମେ ତ ଜଙ୍ଗଲ ପାଖ ଲୋକ, ଜଙ୍ଗଲିଆ ଲୋକ, ତେଣୁ କରିକି ତାଙ୍କ ସାଙ୍ଗରେ ମିଶିବା। ଆମର କୁଆଡ଼େ ଆଜି ଟିକେ କାଠ ପାଇଁ ଗଲୁ କି ପତ୍ର ପାଇଁ ଗଲୁ, ଯେ ସେଇ ଜାଗାରେ ଆମେ ଦେଖିଲୁ ଯେ ଏମାନେ ଯାଉଛନ୍ତି ତାଙ୍କର ବେଡ଼ିଂ ପତ୍ର ବୋହିକି। ଦିନିକିଆ ଲୋକ ଆଉ ଅଦିନିଆ ଲୋକ ଦେଖିଲେ ଆମେ ବି ଜାଣିପାରୁଛୁ ଆଜ୍ଞା, ତେଣୁକରି ସେଇ ହିସାବରେ ଆମେ ଆସିକି ଫୋନ୍ ଫାନ୍ ମାଧ୍ୟମ ଥିଲା, ଯେଉଁ 3000 ଟଙ୍କାର ଫୋନ୍ ଫାନ୍ ଥିଲା, ସେଇଥିରେ ଆସିକି ଆମେ ରାଇସେନ ମୁର୍ମୁଙ୍କୁ ଜଣାଇ ଦେଉଥିଲୁ ଯେ ଆଜ୍ଞା ସେଇ ସାଇଡ଼୍ରେ ଆଜି ରଡ଼ାପାଳ ହଉ କି ଆମର କି ପଟଣା ହଉ, ଗୋଖତ ହଉ, ସେ ସାଇଡ଼୍ରେ ଆଜି ମୁଁ 5 ଜଣ କି 10 ଜଣ ମୁଁ ଦେଖିଥିଲି ଏଇ ସାଇଡ଼୍କୁ ଯାଉଥିଲେ, ନା କେଉଁ ସାଇଡ଼୍ ଦେଗାଁ ସାଇଡ଼୍ ଏଇ କି ରଡ଼ାପାଳ ଗୁହିଆଶାଳ ଏଇ ସାଇଡ଼୍ରେ ଯାଉଥିବା ମାଧ୍ୟମରେ ଆମେ ସେମିତି ସେମାନଙ୍କୁ ଖବର ଦେଉଥିଲେ ତାଙ୍କ କେଉଁ ସାଇଡ଼୍ରେ ଯାଇଛନ୍ତି, କ'ଣ କରିଛନ୍ତି, ତାଙ୍କୁ ଆସିକି ସେମିତିକି ଧରାଧରି କରୁଥିଲେ। ଆଉ ଆମର ବି ଯେତେବେଳେ ପାଖରେ ଥିଲେ ଗୁଅ ଖତ ଅଡ଼ାପାଳରେ ଯେତି ମୋର ଭାଇମାନେ ଯେତି ବି ଥିଲେ ବି ସେମାନଙ୍କୁ ଆମେ ବହୁତ ବୁଝାଇବା ପାଇଁ ଚେଷ୍ଟା କରିବୁ ଯେ କେମିତି ସେମାନଙ୍କୁ ପାଇବୁ, ତେଣୁ କରିକି ସେମିତି ସେମାନଙ୍କୁ ଦେଇ ବି ଦମନ କରାଯାଇଥିଲା। ଆଉ ମଧ୍ୟ ସେମାନଙ୍କୁ କୁହାଗଲା ଯେ ଆପଣମାନେ ଦେଖନ୍ତୁ ଏ ଭଲ ରାସ୍ତା ନୁହେଁ, ଭଲ ରାସ୍ତାରେ ଏଇଟା ଖରାପ ରାସ୍ତାଟା, ଆପଣ ଖରାପ ରାସ୍ତାରେ ଗଲେ ଖରାପ ହେବ, ତେଣୁ କରିକି ଏମିତି କରି ଆମେ ଖବର ଦେଉଥିଲୁ। ଯେ ବର୍ତ୍ତମାନ ଯେଉଁ ନକ୍ସଲମାନେ ଏଠି ଥିଲେ, ଯେ କେଉଁ ଡିଭିଜନର ଥିଲେ ଏଠି ଏବଂ କେତେ ସଂଖ୍ୟାରେ ଥିଲେ, ସେଥିରେ ପୋଲିସ ଗୋଳିରେ କେତେ ଜଣ ପ୍ରାଣ ହରାଇଥିଲେ, କେମିତି କ'ଣ ପ୍ରାଣ ହରାଇଥିଲେ? କଳିଙ୍ଗନଗର ଡିଭିଜନରେ ଆମର ହେଉଛି ନକ୍ସଲପନ୍ଥୀ ଆଗେ ଥିଲେ, ତାପରେ ହେଉଛି ଆକ୍ରମଣ ହେଲା, ଆମର ହେଉଛି ଟମକା ରାଇଘାଟି ପାଖରେ ହେଉଛି କେତେ ଜଣ ହେଉଛି ମୃତଗତ ହୋଇଥିଲା, ସେଠି ହେଉଛି ଫାୟାରିଂ ବି ମଧ୍ୟ ହୋଇଥିଲା, ଏମିତି ହେଉଛି ସେମାନଙ୍କୁ ନେଇକରି ଆମର ହେଉଛି ବହୁତ କିଛି ହେଉଛି ତଦାରଖ ଚାଲିଥିଲା। ଆମେ ଆସିକିରି ହେଉଛି ସାର୍ଙ୍କୁ ଜଣାଉଥିଲୁ, ଜଣାଇଲା ପରେ ଆମର ମରଣ ମୁହଁ ସହିତ ଆମେ ତାଙ୍କ ପାଖକୁ ଯେତେବେଳେ ହେଉଛି ଯାଉଥିଲୁ କି ଦେଖୁଥିଲୁ, ଆମର ଜୀବନରେ ସେତେବେଳେ ହେଉଛି ବଞ୍ଚିବା ପାଇଁ ରାହା ନଥିଲା, ଯାହାଫଳରେ ଏତେ କଷ୍ଟ କରିବା ପରେ ଆଜି ପୋଲିସ ଆମକୁ ହାତ ଛଡ଼ା କରିଦେଇଛି, ଆମେ ଆଉ କ'ଣ କରିବୁ, ବଞ୍ଚିବା ପାଇଁ କିଛି ରାହା ନାହିଁ, ଆମର ଜୀବନର ଗୋଟେ ପଥ ଆମର ହେଉଛି ଜୀବନର ହେଉଛି ସାଥି ହେଉଛି ଆମର ପାଇବାଟା ହକଦାର ଅଛୁ। ଯେଉଁ ଆପଣ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ, ନକ୍ସଲ ସହିତ ମିଶୁଥିଲେ, ଯେ ଆପଣଙ୍କ ଜୀବନ ପ୍ରତି ତ ଅନେକ ବିପଦ ଥିଲା, କିନ୍ତୁ କିପରି ଭାବେ ଆପଣ ଜୀବନକୁ ବାଜି ଲଗାଇ ନକ୍ସଲମାନଙ୍କ ସହିତ ମିଶୁଥିଲେ? ଆମେ ଭାବୁଥିଲୁ ସିଏ ଆମ ଭାଇ ଭାଇ ପରିକା, ତେଣୁକରି ହେଉଛି ଜଙ୍ଗଲ ଲୋକ ତ ନିଶ୍ଚିତ ହେଉଛି ସେମାନେ ଏତେ ହେଉଛି ଆକ୍ଷେପ କରୁନଥିଲେ, ସିଏ କହୁଥିଲେ ଏଠିକାରେ ହେଉଛି କୌଣସି ବାସିନ୍ଦା ଲୋକ କି କିଏ ହେଇଥିବ, ଆମେ ବି ସେ ଏତେ ହେଉଛି ଭାବିନଥିଲୁ, ପରେ ପରେ ଆମେ ଶୁଣିଲୁ ହେଉଛି ଇଏ ହେଉଛି ନକ୍ସଲପନ୍ଥୀ, ଇଏ ହେଉଛି ପୁରା ଆଟାକ୍ କରୁଛନ୍ତି, ଆମେ ସେମାନଙ୍କୁ କ'ଣ କେମିତି କହିକିରି ହେଉଛି ସାର୍ଙ୍କ ପାଖକୁ ନେଇକି ଦମନ କରିବୁ, ଆଉ କେମିତି ହେଉଛି ଏ ଅଞ୍ଚଳ ପୁରା ଶାନ୍ତି ଶୃଙ୍ଖଳାରେ ରହିବ, ଏସବୁ ନେଇକିରି ହେଉଛି ଖବର ନେଇକି ସାର୍ଙ୍କ ପାଖରେ ଜଣାଉଥିଲୁ। ଯଦି ନକ୍ସଲମାନେ ଆପଣମାନଙ୍କୁ ଯଦି ଗୁଳି କରିଥାନ୍ତେ, ସେଥିପାଇଁ କ'ଣ କିଛି କ୍ଷତିପୂରଣ ପାଇଁ ସେମିତି ଯେଉଁ କାଳିଆପାଣି ଥାନା ଅଧିକାରୀ କହିଥିଲେ? ହଁ, ସେଥିପାଇଁ ଆମକୁ ମଧ୍ୟ କହିଥିଲେ ତୁମର ଯାହା କିଛି ଅସୁବିଧା ହେବ ଜିଲ୍ଲା ସରକାର ସବୁ ବୁଝିବେ ଏବଂ ଭରଣ ପୋଷଣ ସବୁ ଦେବେ।
किंतु वर्तमान जहाँ आम जो अवस्था इन पड़ जाए रही चु आम तले ना कि उपरे ना आम पूरा इना बहुत मान तौक को खसी जा जो प्रतिश्रुति आमको एसपीओ रे रखा जाइला तहार कि मतलब रहिला ना तेणुक आम एसब जदि सरकार आम कथा न शुणती तेल आम राजस्ता को ओह्लैब आम को भल मनीष हम भल संस्कार रख भल सबकि गंडगोल कि कौन हूँ नक्सलपंथी कि आज हूँ मारपीट कि कहार हूँ चोर डकात कि ये सब कौन किसी रही ना ये समस्या नहीं हूँ सार आमको बुझे आम जा सारों सहित बुझारता रखीलु जेहेतु ये सब आमको पुलिस बर्तमान हूँ हाथ छड़ा करदे आम कौन करूँ सरकार ही आमको हूँ भल बाट देखला देखला जो हाथ छाड़ी दे आम कौन करूँ आम निश्चित भाव से चोर करूँ कि निश्चित भाव से नक्सलपंथी सहित हूँ हाथ मिल पार आम कौन करूँ बच राहा किसी ना तेणु बर्तमान मुझे कैमेरा प्रश्न को कह बर्तमान जो अच्छा एसपीओ कर्मी मैंने जो अरड़ापाड़ जंगल अच्छा से भाई जो जंगल जो पखापाखी जो घोर जंगल अच्छी घंच जंगल किसी दृश्य देखापी जो जंगल कि नक्सलपंथी मैंने वामपंथी मैंने पड़ रही थे सेठे एसपीओ पुलिस मैंने निज जीवन को बाजी लगे जीवन मरण सहित संघर्ष कर नक्सल सहित मिसी सहित समस्या को जड़ित कर पुलिस बार्ता दौले पुलिस से पाखे पहुँची एनकाउंटर करुले कि बर्तमान आउ जो भाई अच्छा से जहाँ कहले यथाशीघ्र जी न करती से निश्चित पदक्षेप ने जो पदक्षेपटा कहले आईन विरोधी हे से कौन विरोधी ने मैंने कौन आचुअल विरोधी कहीं कौन रहे सरकार जेहेतु आम कथा कौन किसी शुणिले ना कि शुणुना जहाँफल आम जो थाना को गलु कि आज जहाँ करुचु आमर कथा कौन किसी शुणिले आम बाध्यता है कि जीवन समर्पण कौन करें निश्चित भाव में हूँ जीवन को बचाप किसी बाट को जीप पड़ो जेहेतु आमको भल बाट को नहीं थे पुलिस पुलिस आमको बर्तमान हाथ छड़ा करदे आम आँचबू केमी तेणुक हूँ आम निश्चित भाव में आमर हूँ पदक्षेप आगे पुलिस निमर हूँ पेट भरी पोषण हूँ से किसी दायी रुहं नदी न रे आम निश्चित राजस्ता को ओह्लैबु आ निश्चित बरम हूँ चोरी आज चोर कर चोरी कहले कौन चोरी करेंगे निश्चित सार हूँ से नक्सलपंथी जमी थे सहित हाथ मिले पुणी आउ थे नक्सलपंथी साजी जे बर्तमान जहाँ देखा मिलला जाजपुर जिला कालियापाणी थाना अंतर्गत जो एसपीओ कर्मी मैंने विभिन्न जगार थे जेकि अरड़ापाड़ जंगल हो नालिया ढाबा हो नगड़ा हो विभिन्न जगार नक्सलपंथी सहित जीवन मरण सहित संघर्ष करते जेहेतु एसपीओ रु हाथ छाड़ी पुलिस छाड़ी थी समस्या यथाशीघ्र पूर्ण न हुए समस्या समाधान से बाध्य राजरास्ता को ओह्लैबे पुणी नक्सलपंथी से निजे नक्सलपंथी में मिसे बर्तमान मनोनीत करते जाजपुर सुकिंदार संतोष मल्लिक अर्गस न्यूज़।